ନାରାୟଣ କଲୋନୀ ବାସିନ୍ଦା ବୁଧବାର ଦିନ ବିଭିନ୍ନ ସମସ୍ୟା ନେଇ ପୁଇନ୍ତଲା ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି। କଲୋନୀ ବାସିନ୍ଦା ବିଭିନ୍ନ ନାରା ଦେଇ ବ୍ଲକ କାର୍ଯ୍ୟାଳୟକୁ ତାଲା ଦେବା ସହ ସେଠାରେ ଧାରଣା ଦେଇଥିଲେ। ପରେ ବ୍ଲକ ଅଧ୍ୟକ୍ଷ ସରୋଜ ପ୍ରଧାନ ଘଟଣାସ୍ଥଳକୁ ପହଞ୍ଚି ସେମାନଙ୍କ ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ କଲୋନୀ ବାସିନ୍ଦା ଧାରଣାରୁ ଓହରିଥିଲେ। ସେମାନଙ୍କ ଅଭିଯୋଗ ଅନୁସାରେ ଦୀର୍ଘ ଦିନ ହେବ ନାରାୟଣ କଲୋନୀ ଅବ୍ୟବସ୍ଥା ଘେରରେ ରହିଛି। ଦୁଇ ଦଶନ୍ଧି ତଳେ ସେମାନଙ୍କୁ ଦିଆଯାଇଥିବା ଘର ଏବେ ଭାଙ୍ଗିବାକୁ ବସିଲାଣି। ବାରମ୍ବାର ଗୁହାରୀ ସତ୍ତ୍ୱେ କଲୋନୀ ବାସିନ୍ଦାଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇ ପାରୁନାହିଁ। ଏପଟେ ପ୍ରତିବର୍ଷ ଛାତ ଢାଙ୍କିବାକୁ ପଲିଥିନ୍ ଖଣ୍ଡିଏ ଦେଇ କାମ ସାରି ଦିଆଯାଉଛି। କଲୋନୀରେ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ଥିବା ସତ୍ତ୍ୱେ ଲାଇଟ୍ ଗୁଡ଼ିକ ଜଳୁନାହିଁ। ଜଳ ଯୋଗାଣ ବ୍ୟବସ୍ଥା ଥିବା ସତ୍ତ୍ୱେ ପ୍ରାୟତଃ କଲୋନୀ ବାସିନ୍ଦା ପାଣି ପାଇଁ ଡହକ ବିକଳ ହେଉଛନ୍ତି। ସେହିପରି କମ୍ୟୁନିଟି ସେଣ୍ଟର, ସ୍ୱାସ୍ଥ୍ୟ ଓ ଶିକ୍ଷା ଚିର ସମସ୍ୟା ହୋଇ ରହିଛି। ଆହୁରି କଲୋନୀର ଚୈତନ୍ୟ ପୁଟେଲ, ଉଦ୍ଧବ ଭୋଇ ଓ ରବିବାରୀ ସାହୁଙ୍କୁ ଏଯାଏଁ ପର୍ଯ୍ୟାପଟ୍ଟା ମିଳିପାରିନାହିଁ, ଫଳରେ ସେମାନେ ବିଭିନ୍ନ ସରକାରୀ ଯୋଜନାରେ ସାମିଲ ହୋଇପାରୁନାହାନ୍ତି ବୋଲି କଲୋନୀ ବାସିନ୍ଦା ଅଭିଯୋଗ କରିଛନ୍ତି। ବୁଧବାର ଦିନ ସକାଳୁ ଏସବୁ ଦାବି ନେଇ କଲୋନୀ ବାସିନ୍ଦା ବ୍ଲକ ଘେରାଉ କରିବା ସହ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ବ୍ଲକ ଅଧ୍ୟକ୍ଷ ଘଟଣାସ୍ଥଳକୁ ପହଞ୍ଚି ସମସ୍ତ ସମସ୍ୟାର ସମାଧାନ କରିବା ନେଇ ପ୍ରତିଶ୍ରୁତି ଦେବା ପରେ କଲୋନୀ ବାସିନ୍ଦା ଧାରଣାରୁ ଓହରିଥିଲେ। ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୌଶଳ ପ୍ରବାହ। ମୁଖ୍ୟତଃ ତାଙ୍କର ପ୍ରମୁଖ ଦାବି ହେଲା ବହୁତ ଦିନ ପୁରୁଣା ଘରେ ସେମାନେ ରହିଆସୁଛନ୍, ଦୀର୍ଘଦିନ ହେଲା ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନାରେ ସାମିଲ ନ କରାଯାଇ କାଣା କଲେ ସାମିଲ କରାଯିବା, ସେଥିଲାଗି ସେମାନେ ତାଙ୍କର ପ୍ରମୁଖ ଦାବି ଥିଲା। ଦ୍ୱିତୀୟ ନମ୍ବର ଜିନିଷ ହେଲା ଆପଣଙ୍କର ଇଲେକ୍ଟ୍ରିକ ଯେଉଁ ପ୍ରୋବ୍ଲେମ୍ ରହୁଛି, ଇଲେକ୍ଟ୍ରିକର ଟିକେ ପ୍ରୋବ୍ଲେମ୍ ରହୁଛି, 4-5 ବଲ୍ ପୋଡ଼ିଯାଇଛି, ଯାହାଫଳରେ ସେମାନେ ରାତିରେ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍। ତଦନୁସାରେ ମୁଁ ବିଭାଗୀୟ ଯନ୍ତ୍ରୀଙ୍କୁ ବି କହିଦେଇଥିଲି ଯେ ଇମିଡିଏଟ୍ଲି ତାଙ୍କ ପାଖରେ ଲାଇଟ୍ର ବ୍ୟବସ୍ଥା କରିବାର ଲାଗି, ପାଇପ୍ଲାଇନ୍ର କିଛି ପ୍ରୋବ୍ଲେମ୍ ହେଉଛି, ଯେଉଁ ପାନୀୟ ଜଳର ବ୍ୟବସ୍ଥା ହୋଇଛି, ପାଇପ୍ଲାଇନ୍ କିଛି ଜାଗାରେ ଲିକେଜ୍ ଥିଲା, ସାଙ୍ଗେ ସାଙ୍ଗେ ଆରଡବ୍ଲ୍ୟୁଏସ୍ଏସ୍ ଜେଇଙ୍କୁ ନିର୍ଦ୍ଦେଶ ଦେଇଥିଲି, ଯାଇକିରି ସାଇଟ୍ରେ ତତ୍କାଳୀନ କିଛି ଲେବର ନେଇକି ସାଙ୍ଗେ ସାଙ୍ଗେ ତାହାକୁ କାର୍ଯ୍ୟକାରୀ କରାଯାଇଛି। ସେମାନେ ତ ପହିଲା କଥା ବଲାଙ୍ଗୀର ଜିଲ୍ଲାପାଳକୁ ଅଭିଯୋଗ ଦେଇଥିଲେ ଆଉ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ ତହସିଲଦାର ପୈତଲାଙ୍କୁ, ଆମେ ବି ନିବେଦନ କରିଥିଲୁ ପୈତଲା ତହସିଲଦାରକୁ ଇମିଡିଏଟ୍ଲି ତାଙ୍କୁ ତାଙ୍କର ପଟାର ଯାହା ବ୍ୟବସ୍ଥା କରିବାର କଥା ଲ୍ୟାଣ୍ଡେଡ୍ ପ୍ରପର୍ଟିର, ତାଙ୍କୁ ଯେଉଁ ସରକାର ଯେଉଁ ଜମି ଯୋଗାଇ ଦେଇଛନ୍ ତାର ପଟାର ବ୍ୟବସ୍ଥା କରିବା ଲାଗି ଆମେ ବି ତାଙ୍କୁ ନିବେଦନ କରିଛୁ। ପତ୍ର ମାଧ୍ୟମରେ ବି ଚିଠି ବି ଆମେ ଦେଇଛୁ ତହସିଲଦାରକୁ, ଅତି ଯେତେ ଜଲ୍ଦି ହୋଇପାରିବ ସେତେ ଜଲ୍ଦି ତାଙ୍କ ଲାଗି ପଟାର ବ୍ୟବସ୍ଥା କରାଯିବ। ପ୍ରତି 3 ଭିତରେ ମୁଁ ନାରାୟଣ କୋଲିକି ନିଜେ ଯାଉଛେ, ଗୈତଲାରେ ଗୋଟେ ନାରାୟଣ କଲୋନୀ ଅଛି ଏବଂ ପୈତଲାରେ ଗୋଟେ ନାରାୟଣ କଲୋନୀ ଅଛି, ଏବଂ ପୈତଲା ବ୍ଲକରେ 2 କଲୋନୀ ରହୁଛି। ସେଟା ଅନ୍ତେବାସୀ ଯାହା ରହୁଛନ୍ତି ତାଙ୍କର କିଛି ଯାହା ସମସ୍ୟା ରହୁଛି ସ୍ୱାସ୍ଥ୍ୟଗତ ସମସ୍ୟା, ସେ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ତାଙ୍କର ପାଖେ ଯାଇକିରି ଯାହା ପ୍ରୋବ୍ଲେମ୍ ଥିବା ତତ୍କାଳୀନ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଇକିରି ଆମର ବିଭାଗୀୟ ଯିଏ ରହୁଛନ୍ତି ମେଡିକାଲ ଅଫିସର, ଯାହା ବି ରହୁଛି ମେଡିକାଲ ଜନିତ କିଛି ଅସୁବିଧା ତାହାକି ସମାଧାନ କରିବାର ଲାଗି ମେଡିକାଲ ଅଫିସର ସାଙ୍ଗେ ଯୋଗାଯୋଗ କରୁଛୁ। ଆମର ପାନ୍ ଲାଇଟ୍ ମଣ୍ଡଲି ଆର୍ ସବୁ ସବୁ କାମ ଆମର ସୁବିଧା ହଉଛି। ଆମର ସେ ସୁରା ସେ ଲାଗି ଲାଟିକ ନ ସେଟା ଗୋଟେ କାଁ ଭାଙ୍ଗି ଦେଉଛି, ଲାଇଟ୍ ନେଇ ଜଲବାର ଦେଖ ଆଜ୍ଞା, ଘର ମାନେ ବେଶ ହଜରିଆ ଘର ମାନେ ଛାତ ଗଲାନ ସବ ଜରି ଗୁଡି ଗୁଟେ ବଛରକ ଦେଇ ଦଉଛନ୍ ଆଜ୍ଞା ମାନେ ଗଲେ ଦାବି କଲେ ସବୁ ସବୁ ଅସୁବିଧା, ଲାଇନ୍ ନୁ ପାନ୍ ନୁ କାଁ ନୁ ସବୁ ପାନ୍ ଆମର ସେ ସୁର ମିଶ ଦେଇଛନ୍ତି। ଆମେ ବିହାଟେ କଲୁ ଆମର ପଲିରେ ପାଣି ଲାଗି ଯେତେ ବହୁତ ଗୁଲକ ଗୁଲା ହେଇଛୁ ଯେ ଆଜ୍ଞା ନି କହ। ଆଜି କାଣ କଲ? ଆଜି ଆଜି ବ୍ଲକ କେ ଯାଇଥିଲୁ, ଆମର ଅସୁବିଧା ଜଣାବାର ଲାଗି ଆମେ ଯାଇଥିଲୁ, ଏ ଅସୁବିଧା ଯେନ୍ ଆମର ସୁବିଧା କର ନେଇ କଲେ ଆଜ୍ଞା ଆମେ ବ୍ଲକ କେ ହେତିର୍ ଲାଗି ଯାଇଥିଲୁ। ଆମେ କିଏ ଗୁହାରି ଶୁଣିଲେନି, ଆମେ ଗୁହାରି କରିନି ଆମେ ଆମେ ଛୁଆ ମାନେ ଆମର 3 ଘର ଅଛୁ, ସବେ ଆଜ୍ଞା ପାର୍ଚା ପାଇଲେ ନ ସରକାରୀ ବର୍ଗରେ କବାଟ କମିଟି ଛୁଆମାନଙ୍କୁ ପଢ଼ାଲେ ଦରକାର ହଉଛି, ଯେ ଆଜ୍ଞା ଆମକୁ ପାର୍ଚା ମାଗୁଛ, ଆମେ ତ ପାର୍ଚା ପାଇନି ଆଜ୍ଞା, ପାର୍ଚା କେନ ପାଇମୁ ଯେ ମୁଁ ସେଥିଲାଗି ଗୁହାରି କରିଯାଇଥିଲୁ କଲେକ୍ଟର ଆଜ୍ଞା। କଲେକ୍ଟର ଆଜ୍ଞା ତ ନି ଆସି, ଚେୟାରମ୍ୟାନ୍ ଆଜ୍ଞା ଆସିଲେ, ଚେୟାରମ୍ୟାନ୍ ଆଜ୍ଞା ଚାଲ ମୁଇଁ ତମର ସୁବିଧା କରିଛ ଗାଁକେ ଯାଉଛ ରାମକୁମାର ସାହୁ ପିଣ୍ଟିଲା ଖୁସିପଡ଼ା ଗୋଟେ ସୁଲାର ହେଲା
ସେ ଚାରି ଦିନ ଚାଲିଲେ ଚାରି ଦିନ ନେଇ ଚଲବାର ସେଥିଲାଗି ଯାଇଥିଲୁ। ଆର ମୋ ଉପର ଲାଇଟ୍ ଯେନ୍ ସରପଞ୍ଚ ଦେଇଥିଲେ ସେ ଲାଇଟ୍ ମୋତେ ଜଲୁ ନାହିଁ ସେଥିଲାଗି ଯାଇଥିଲୁ। ଆର ତାହାରୁ ଆମେ ଯାଇଥିଲୁ ଆମର ନାଇଁ ସୂତାଲଜରେ ପାଇପ୍ ଲଗେଇଥିଲା ଠିକାଦାର ସେ ଚଲୁ ନାହିଁ ଆମେ ନିଜେ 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 ଖର୍ଚ୍ଚ କଲୁ ଆର ସେଥିଲାଗି ବି ଲେଖା ହେଇଥିଲା। ତେଣୁ ଆମର କଲ ଘରେ ମାଟି ପକେଇଛନ୍ ଅଧା ମାଟି ଦେଇଛନ୍ ସିଆଡ଼େ ଖାଲ ଥିଲା ସେଟା ଦେଇନାହିଁ ଖାଲ ଅଛି। ତେଣୁ ଆମର ମଣ୍ଡପଟା କଲିକେ ଦେଇଥିଲେ ସୀତାକାନ୍ତ ନନ୍ଦ 2 ଲକ୍ଷ ଟଙ୍କାର ସେ ୱାର୍କର ଥିଲା ସେଟା ନେଇ ହେଇ ଆରୁ ସୁରଜ ନାୟକ ନ 6 ଲକ୍ଷ ଟଙ୍କା ଆମର କଲିକେଶ କହିଥିଲେ ଟୁଣା ସାଇକେଲ ମାଠ ଆମର ମଣ୍ଡଲି ହେବାର ଲାଗି ଆର ଆମର ପାରକ ଗୋଟେ ଆଉ ମଶାଣି ଭୂମି ଗୋଟେ ଆମେ ହେତ୍କି ଲେଖି ଦେଇଥିଲୁ ଆର ଘର ପାଇଁ ଘର ସବୁ ଗଲୁଛି ଆଜ୍ଞା। ହେଟା ବହୁତ ଦିନ ସରପଞ୍ଚ ମାନେ ଆମକୁ ବାରି ଦଉଛନ୍ତି କାଗଜ ପତ୍ର ଯେନ୍ ପ୍ରଧାନମନ୍ତ୍ରୀ ଯୋଜନା ଯେନ୍ ଦେଇଥିଲା ଅର୍ଡର ଆମେ କାଗଜ ସବୁ ବାଛା ଛିଙ୍ଗି ନେଇଥିଲୁ ଆମର କଲୋନୀଟା ସବୁ ବାରି ଦେଇଛେ ସରପଞ୍ଚ ଆଉ ବାକିଟା ପଠେଇ ଦେଇଛେ ଆମର ଗାଁରେ ଗୋଟେ ଆସିନି। ପାଣିର କଣ କଣ ଅସୁବିଧା ପାଣିର ଅସୁବିଧା ପରେ ସୋଲାର ଗୋଟେ ପାଣିର ଅସୁବିଧା ହଉଛି ହଁ ହେଟା ପରେ କହିଲି ସାର ପାଣିର ଅସୁବିଧା ବେଶୀ ହଉଛି ସୋଲାର ଚାରି ଦିନ ଚାଲିଲା ଚାରି ଦିନ ନାହିଁ ଏଥର ବିହାଟେ କଲେ ବହୁତ ଲୋକ ହେଇଗଲେ ପାଣି ମଗା ପଡ଼ିଲା ସାର କେ ଭିଡିଓ କଲେ ଭିଡିଓ ନାହିଁ ବୋଲୁଛି ତସଲା ଗଲେ ତସଲା ଘୃଣା କରୁଛି ଆମକୁ ତଲେ ତଲେ ରହ ବୋଲୁଛି ଆମକୁ ମୁଁ ଏ କଥା ବୁଝାଇ ନ ବୋଲୁଛି। ଯେତେବେଳେ ଆମକୁ ଏଇଟା ପାର୍ଚା ଦେଲେ ଏ ସିନ୍ଦୁ ଦେଇଛନ୍ ଯେ କେନ୍ କଲର ଥିଲା ସେ ଟାଇମ୍ କିଏ ସେଟା ଗୋଟେ ଏପ୍ରୁଭାଣ ବୋଲୁଛନ୍ ଯେ ତସଲାକେ ଆମେ ମାଗଲୁ କେତେ ଦୂର ଋଣ କରୁଛୁ ଘରର ଲାଗି ତସଲା କଲା ମୁଁ ନେଇଛିଆ ନାଇଁ କେନ୍ କଲର ଏପ୍ଲ କରିଥିଲା ଆମକୁ ପାର୍ଚା ହେବାର ଲାଗି ସେଟା ମାଗୁଛି। କେତେ ଲୋକର ପାର୍ଚା ହେଇଯାଏ ନ କେତେ ଲୋକ 62 ଜାଣିଛେ ନା ବୋଧ ଆମ କେତେଟା ପରିବାର ରହୁଛନ୍ ସତୁରୁ 62 ପରିବାରର ପାର୍ଚା ହେଇଛେ ବାକି ମାନଙ୍କର ନାହିଁ ତିନି ଲୋକ ନାହିଁ ତିନି ଲୋକ ପାର୍ଚା ନାହିଁ